সুতরাং এইটাকে লোকে বুঝিবা দরকার। কিন্তু কণ করাଯିବ তাহলে আমি কହୁଛୁ যে ଯେତେବେଳେ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଜାତୀୟ ଜନସଂଖ୍ୟା ପଞ୍ଜିକାରେ ଯେତେବେଳେ ସେମାନେ ଫର୍ମ ପୂରଣ କରିବେ ଆମେ କହିବା ଯେ ଆମେ ତାର ଉତ୍ତର ଦେବା। କାହିଁକିନା ଆପଣମାନେ ଜାଣିନାହାନ୍ତି ନା କାହିଁ ଉତ୍ତର ଦେବେ, ଆମେ ବି ତ ଜାଣିନୁ। ଜାଣିଲେ ଉତ୍ତର ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଜାଣିନୁ ସରକାର ତେଣୁ ଆମକୁ ତଥ୍ୟ ଦେଇନାହାନ୍ତି, ତେଣୁ ଆମେ କେମିତି ଜାଣିବା? ତେଣୁ ଉତ୍ତର ଦେବେ ନାହିଁ। ଯଦି ଥରେ ଉତ୍ତର ଦେଲେ ସମ୍ପୂର୍ଣ୍ଣ ଉତ୍ତର ଯଦି ନ ଦେଇପାରିଲେ ତାହେଲେ ଆପଣ ସେ ଜାଲରେ ଫସିବେ। ସୁତରାଂ ପ୍ରତ୍ୟେକ ଭାରତବାସୀକି ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟିର ପରିଚାଳିତ କେନ୍ଦ୍ର ସରକାର ଯେଉଁ ସାରା ଦେଶବାସୀକି ବର୍ତ୍ତମାନ ଗୋଟେ ଏସିଡ୍ ଟେଷ୍ଟ କରୁଛି, ସେଇ ଏସିଡ୍ ଟେଷ୍ଟରୁ ନିଜକୁ ମୁକ୍ତ ରହିବାକୁ ହେଲେ ଆପଣମାନେ NPR ଫର୍ମରେ ଦସ୍ତଖତ ଦେବେ ନାହିଁ, କିମ୍ବା NPR ଫର୍ମ ଧରି ଯେଉଁମାନେ ଆସିଥିବେ ତାଙ୍କର ପ୍ରଶ୍ନର କୌଣସି ଉତ୍ତର ଦେବେ ନାହିଁ।